ମୋ ଦେହରେ ସବୁବେଳେ ଯନ୍ତ୍ରଣା। ମୋର କୋଉ ରୋଗ ମୁଁ ଜାଣିପାରେ ନାହିଁ, କିନ୍ତୁ ଆଜି ମୁଣ୍ଡ ବିନ୍ଧିଲାଣି, କାଲି ପେଟ ବିନ୍ଧିଲାଣି, କାଲି ଗ୍ୟାସ ହେଲାଣି, କାଲି ଗୋଡ ବିନ୍ଧିଲାଣି। ରାତି ହେଲା ମାନେ ମୋର ବିନ୍ଧା ବିନ୍ଧି ଆରମ୍ଭ ହେଇଯିବ। ଦିନରେ ଯାହା ଯେମିତି ଯିବ, ରାତି ହେଲେ ମୋର ଦେହ ହାତ ବିନ୍ଧା ଆରମ୍ଭ। କେତେବେଳେ ଦିନ ମାନେ ଶୋଇଥିବି ଉଠିପାରିବିନି, ଏମିତି ମୋର ଦେହ ସବୁବେଳେ ପ୍ରୋବ୍ଲେମ ମୋର ହୁଏ। ମୁଁ ତ ମନେ ମନେ ଭାବେ ମୁଁ ଆଉ ବଞ୍ଚିବି ନା ମରିଯିବି, ସବୁବେଳେ ଦେହ ଅସୁସ୍ଥ, କିଛି ଗୋଟେ କରିପାରୁନି, ମନୋବଳ ମାନେ ଇଏ ଦୁର୍ବଳ ହେଇଯାଉଛି। ମୁଁ କାମ ଥିଲେ ବି ମୁଁ ଚାହିଁଲେ କାମ କରିବାକୁ କରିପାରୁନି, କେତେ ଦିନ ଏମିତି ହେବି, ମୁଁ ଆଉ ବଞ୍ଚିବି ନା, ଏମିତି ଭାବିବା ଭିତରେ ଯାହା ହଉ ଏ ସେଭେନ୍ ସି କ୍ଲାସରେ ମୁଁ ଆସି ପହଞ୍ଚିଲା ଠାରୁ ମୋ ମାଇଣ୍ଡ ପୁରା ମାନେ କଣ, ମୁଁ କୋଉ ଅବସ୍ଥାରେ ପହଞ୍ଚିଛି ମୁଁ ବି ନିଜେ ଜାଣିନି। ସେଭେନ୍ ସି କ୍ଲାସରେ ଯୋଗ ଦେଲା ଦିନ ଠାରୁ ମୋ ଶରୀରରେ ଆଉ ଯନ୍ତ୍ରଣା ବୋଲି କିଛି ନାହିଁ। ଯୋଉ ଏକୋଇଶ ଦିନ ସରି 16 ଦିନ 15 ଦିନ ମୁଁ କ୍ଲାସ କରିଛି, 16 ଦିନରୁ ଗୋଟେ ଦିନ ଗଲା, ସେ 15 ଦିନରେ ମୋର ପ୍ରଥମ ଦିନରୁ ହିଁ ସେ ଯୋଉ ଆସନରେ ବସିଲି ସେଇ ଦିନରୁ ହିଁ ମୋ ଯନ୍ତ୍ରଣା କମିଯାଇଛି। ମୋର ସ୍ୱାସ୍ଥ୍ୟର ଉନ୍ନତି ହେଇଛି, ଯୋଉଟାକି ମୋର 27 ବର୍ଷ ହେଲା ଡାଇବେଟିସ ଥିଲା, ମୋର ଡାଇବେଟିସ ପୁରା ଭଲ ହେଇଯାଇଛି। ଆଉ ମୁଁ 12,000 ଟଙ୍କାର ମେଡ଼ିସିନ 16 ବର୍ଷ ହେଲା ଖାଉଥିଲି, ମୋର ମେଡ଼ିସିନ ଖାଇବାଟା ବନ୍ଦ ହେଇଯାଇଛି। ତ ମୁଁ ଏବେ ପୁରା କ୍ଲିୟର ଅଛି, ମୁଁ 7 ଦିନରେ ଥରେ ବ୍ଲଡ଼ ଟେଷ୍ଟ କରୁଛି, ମୋର ପୁରା ନର୍ମାଲ ଅଛି। ମୁଁ ଖାଦ୍ୟ ଜମା ଖାଇପାରୁନଥିଲି, ମୁଁ ଠିକ୍ ଟାଇମ୍ରେ ଖାଇବା ବି ଖାଉଛି, ଆଉ ବଡ଼ିକୁ ମୋର ପୁରା କଣ୍ଟ୍ରୋଲ ରଖୁଛି, ଯୋଗ ବ୍ୟାୟାମ ବି କରୁଛି। ମୁଁ 7Cରେ ବହୁତ ଉପକାର ପାଇଛି। ଆଉ 7Cରେ ଯୋଗ ଦେଲା ପରେ ଯିଏ ଯୋଗ ଦେବେ ସିଏ ଜାଣିବେ ଏ ଯୋଉ ଜିନିଷ 7C କଣ, ସେଟା ତା ଦେହରେ ଯିଏ ଜଏନିଂ କରିବ ସେଟା ସିଏ ଜାଣିବ ପ୍ରକୃତରେ ଆ ଭିତରେ କିଛି ଗୋଟେ ମନ୍ତ୍ର ଉଚ୍ଚାରଣ ପରେ ପରେ ମୋର ଦୀର୍ଘ 18 ବର୍ଷର ଅଣ୍ଟା ବଥା ଥିଲା, ତାହାରୁ ସେଠୁ ମୁଁ ଟିକେ ଉପଶମ ପାଇଛି। ମୋର ହେଲ୍ଥର ପ୍ରୋବ୍ଲେମ୍ ପ୍ରାୟ ସବୁବେଳେ ଲାଗି ରହୁଥିଲା, ଗୋଟେ ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ହେବ, ଆଉ ଗୋଟେ ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ, ଗୋଟେ ସପ୍ତାହରେ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ପୁଣି ଆଉ ଗୋଟେ ସପ୍ତାହରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଏମିତି ମୋର ସବୁବେଳେ ପ୍ରୋବ୍ଲେମ୍ ଗୁଡ଼ାକ ଲାଗି ରହୁଥିଲା। ସେଇଟା ଏବେ ଯେଉଁ 14-15 ଦିନ ହେଲାଣି ମୋତେ ଆଉ କିଛି ପ୍ରୋବ୍ଲେମ୍ କିଛି ଫିଲ୍ ହେଉନି, ମୁଁ ଗୋଟେ ସୁସ୍ଥ ମଣିଷ ଭଳିଆ ଏବେ ଲାଗୁଛି, ନିଜକୁ ନିଜେ ମୁଁ ଗର୍ବ ଅନୁଭବ କରୁଛି। ଏମିତି ଆପ୍ ଗୋଟେ ପାଇଲି ଏବଂ ଏମିତି ସ୍ପେଶାଲ କରିଛି ମୁଁ, ସେଥିରେ ମୁଁ ପାଇଲି ମୋର ସ୍ପାଇନାଲ ପେନ୍ ଆଉ ନାହିଁ। ରୋଜଗାର କଥା କହିବି, ଇନକମ୍ କଥା କହିବି, ଇନକମ୍ ତ ନୋ ଡାଉଟ୍ ବଢ଼ିଛି, ଦେଢ଼ ମାସରେ 1.5 ଗୁଣା 2 ଗୁଣା ବଢ଼ିଛି କହିଲେ ଚଳେ, ଯେଉଁଟାକି ଟୋଟାଲ ନଥିଲା ଆଉ ନାହିଁ କହିଥିଲେ ଚଳେ, ବହୁତ କମିଛି। ଆଉ ମୋ ଦେହ ମାନେ ଶରୀରର ଯେଉଁ ବଡି ଭିତରେ ପେନ୍ ରହୁଥିଲା, ସକାଳୁ ଉଠିବା ଲାଗି ମୋତେ କଷ୍ଟ ହେଉଥିଲା, ଆଉ ସେ ଜିନିଷଟା ମୋତେ ବିଲକୁଲ ଜଣାପଡ଼ୁନି, ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି, ଆଉ ରାତି 4ଟାରେ ବି ମୁଁ ବହୁତ ଖୁସିରେ ନିଜେ ଉଠିଯାଉଛି। 13 ଇୟର୍ସର ଆସ୍ମା, 5 ଇୟର୍ସର ଲାରିଞ୍ଜାଇଟିସ୍ରୁ ମୁଁ ଧୀରେ ଧୀରେ ରିକଭରି କରୁଛି, ମନରୁ ଥିବା ଭୟ କ୍ରୋଧ ସବୁକିଛି ଦୂର ହୋଇଯାଇଛି ଏବଂ ମୋର କନଫିଡେନ୍ସ ଲେଭୁଲ୍ ବଢ଼ିଯାଇଛି, ମୁଁ ବହୁତ ଏନର୍ଜେଟିକ୍ ବି ଫିଲ୍ କରୁଛି। ବେନିଫିଟେଡ୍ ହୋଇଛନ୍ତି, ମୁଁ ବି ସେଭଳିଆ ବେନିଫିଟେଡ୍ ହୋଇଛି, ମୋର ହେଲ୍ଥ ପ୍ରୋବ୍ଲେମ୍ ହେଉ, ମେଣ୍ଟାଲ୍ ପ୍ରୋବ୍ଲେମ୍ ହେଉ, ସେସବୁରୁ ନିଜେ ନିଜେ ଧୀରେ ଧୀରେ ରିକଭରି ମୁଁ କରୁଛି ଆଣ୍ଡ୍ ବହୁତ ଏକ୍ସାଇଟମେଣ୍ଟ ଅଛି, ସଦାବେଳେ କନେକ୍ଟ ହେଇ ରହିବା ପାଇଁ ବି ଇଚ୍ଛା ଅଛି। ଏବଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସାର୍ଙ୍କର ଏଇ ଯେଉଁ ପ୍ରୟାସ, ଏତେ ସୁନ୍ଦର ଜ୍ଞାନ, ଏତେ ସୁନ୍ଦର ଚିନ୍ତାଧାରା ଏବଂ ଏଇ ଯେଉଁ ପ୍ରୟାସ ସମାଜର କଲ୍ୟାଣ ପାଇଁ ଭଗବାନ ସାର୍ଙ୍କୁ ପଠାଇଛନ୍ତି, ସେ ବ୍ଲେସିଂ ଦ୍ୱାରା ଆମର ବହୁତ କିଛି ଉନ୍ନତି ହୋଇଛି। କିଛି ରୋଗ ଥିଲା ଯେଉଁଟାକି ଆମର ମୋର ନିଜର ବି ବହୁତ ଆଣ୍ଠୁ ପେନ୍ ହେଉଥିଲା, ଅଣ୍ଟା ପେନ୍ ହେଉଥିଲା, ଚାଲିଲା ବେଳେ କଷ୍ଟ ହେଉଥିଲା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା ଏବଂ ଯେଉଁଟା ବ୍ଲଡ଼ ପ୍ରେସର ମଧ୍ୟ ମୋର ଥିଲା, ଯେଉଁଟାକି ମୁଁ ଅନୁଭବ କରିପାରୁଛି, ଯେଉଁଟାକି ଅଲରେଡ଼ି କମିଯାଇଛି ପୁରା ପୁରା। ମୋ ନାନୀ ମଧ୍ୟ ମୋ ସେଥିରେ ବସନ୍ତି, ତାର ମଧ୍ୟ 10 ବର୍ଷର ସବୁ ବିନ୍ଧା ବିନ୍ଧି ହେଉଥିଲା, ସବୁ ଆଣ୍ଠୁଗଣ୍ଠି ପେନ୍ ସବୁ ହେଉଥିଲା, ତାର ମଧ୍ୟ କମିଯାଇଛି। ଅନୁଭୂତିର କଥା ବିଶ୍ୱାସ କରି ରହୁଥିଲା, କିନ୍ତୁ ବସି ବିଶ୍ୱାସ କରିବା ବର୍ତ୍ତମାନ ବାଧ୍ୟମାନ ହେଉଛୁ, କାହିଁକିନା ଯୋଗେନ୍ଦ୍ର ସାର୍ଙ୍କର ଏ ଯେଉଁ ବ୍ଲେସିଂ ଆମ ପ୍ରଦାନ ଅତି ଉଚ୍ଚକୋଟୀରେ ଥିଲା, ଜୀବନରେ ପ୍ରଥମ ଥର ହେଉଛି, ତେଣୁ ବହୁତ ଭଲ ବି ଲାଗୁଛି। ପ୍ରୋବ୍ଲେମ୍ ଥିଲା ସର୍ବାଙ୍ଗ ଶରୀର ବିନ୍ଧା ଛିଟିକା, ପେଟ ଯନ୍ତ୍ରଣା, ଗୋଡ଼ ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ସବୁକିଛି ମୋର 7Cରେ ଯୋଗ ଦେବାରୁ ଭଲ ହୋଇଯାଇଛି। ଏବେ ମୋ ମୁଣ୍ଡର ଓଜନ କମିଯାଇଛି ସାର୍, ବହୁତ ହାଲକା ଲାଗୁଛି, ଆଗରୁ ବହୁତ ଭଲ ଫିଲିଙ୍ଗସ୍ ହେଉଛି ସାର୍। ଆଗରୁ କହିପାରୁନଥିଲି, ଏବେ ତ କହିବି ପାରୁଛି ସାର୍। ଆଉ ସେ ଭଉଣୀଙ୍କର ବି ମୁଣ୍ଡ ହଲିବାରଟା କମିଛି,
ଦେବା ପୂର୍ବରୁ ମୁଁ ବହୁତ ଟେନସନ୍, ଷ୍ଟ୍ରେସ୍ ଏବଂ ନିଜକୁ ଭୟ ଅନୁଭବ କରୁଥିଲି। କିନ୍ତୁ ସେଭେନ୍ ସିରେ 16 ଦିନ କାର୍ଯ୍ୟକ୍ରମ ପରେ ମୁଁ ମୋ ମନ ଭିତରୁ ଷ୍ଟ୍ରେସ୍, ଟେନସନ୍ ଏବଂ ଭୟ ମଧ୍ୟ ଦୂର ହୋଇଯାଇଛି ଏବଂ ମୁଁ ନିଜକୁ ରିଲାକ୍ସ ମନେ କରୁଛି, ବହୁତ ଆକ୍ଟିଭ୍ ଏବଂ ଏନର୍ଜେଟିକ୍ ମଧ୍ୟ ଫିଲ୍ କରୁଛି ଏବଂ ଧୀରେ ଧୀରେ ଏହା ଫଳରେ ମୋର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ହେବାରେ ଥିଲା। ଯେଉଁ ଦୁଃଖ ଥିଲା, ଯେଉଁ ଭୟ ଥିଲା, ଯେଉଁ କନଫ୍ୟୁଜ୍ ଥିଲି ମୁଁ କ'ଣ କରିବି, କେମିତି ଏଥିରୁ ବାହାରିବି, ଯେଉଁ ରାତିରେ ନିଦ ହେଉନଥିଲା, ଦେହ ହାତ ଥରୁଥିଲା ଭୟରେ, ସେଗୁଡ଼ାକ ସବୁ ଚାଲିଗଲା। ଇନର୍ ପିସ୍ ପାଇଲି, ରାସ୍ତା ମୁଁ ଏକଦମ ଷ୍ଟ୍ରେଟ୍ କ୍ଲିନ୍ ହୋଇଗଲା ରାସ୍ତା ମୋର, ଯେ ହଁ ଏଇଟା ହିଁ ମୁଁ କରିବି। ଯେଉଁଟାକି ଭାବୁଥିଲି ମୁଁ ରିଟାୟାରମେଣ୍ଟ ଆଉ 2 ବର୍ଷ ଅଛି, 2 ବର୍ଷ ପରେ ମୁଁ ଏ ଲାଇନ୍କୁ ପୁଣି ଫେରିବି, କିନ୍ତୁ ନାହିଁ, ଏବେ ଜାଣିଲି ମୁଁ ଏବେ ହିଁ ଫେରିବି ଏ ଲାଇନ୍କୁ, ମୋତେ ଏବେ ହିଁ ଆସିବାର ଅଛି। ଏବଂ ମୁଁ ସେଥିପାଇଁ ମୁଁ ସ୍ଥିର ଦୃଢ଼ ହୋଇଗଲି, କନଫ୍ୟୁଜନ୍ ଆଉ ନାହିଁ, ଆମେ କ'ଣ କରିବୁ କ'ଣ କରିବୁ ନାହିଁ, ଏକଦମ ଭିଜନ୍ ପୁରା କ୍ଲିୟର୍ ହୋଇଗଲା, ରାସ୍ତା କ୍ଲିୟର୍ ହୋଇଗଲା। ବହୁତ ଆନନ୍ଦ ଲାଗୁଛି, ବହୁତ ମାନେ ଇନର୍ ପିସ୍, ଶାରୀରିକ ମାନସିକ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଲକ୍ଷ୍ୟ କରିଛି, ବହୁତ ଆନନ୍ଦ ଅନୁଭବ କରୁଛି। ତେବେ ମୋର ଏଥିରୁ ଗୋଟିଏ ବି ମେସେଜ୍ ଅଛି ସମାଜକୁ, ଯେ ଏଇ ଯେଉଁ ଲାଇନ୍ ସବୁ ଅଛି ଏଥିରେ ପୁରା ପରିବାର ଯୋଡ଼ିଥିଲେ। ପ୍ରୋଗ୍ରାମ ବହୁତ ଭଲ ଥିଲା ସାର୍, ମୋର ସାର୍ ଗାଡ଼ିରେ ପଡ଼ିକି ଯେଉଁ ବଥା ଥିଲା ସାର୍ ଚାଡ଼ି ଯାଇଛି, ଆଉ ସାର୍ ବିଜନେସ୍ ବି ଭଲ ଚାଲିଛି। ମୋର ଆଣ୍ଠୁ ଟିକେ ପେନ୍ ହେଉଥିଲା, ସାର୍ଙ୍କ ଯେଉଁ ଆଶୀର୍ବାଦ ଦେଉଥିଲେ ସେ ଆଶୀର୍ବାଦ ଦ୍ୱାରା ମୋ ଆଣ୍ଠୁ ପେନ୍। ପ୍ରୋଗ୍ରାମ ଦ୍ୱାରା ସମସ୍ତେ ବହୁତ କିଛି ଉପକୃତ ପାଉଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା, ସମସ୍ତଙ୍କର ମନି ପ୍ରୋବ୍ଲେମ୍, ଯାହା ବି କିଛି ହେଉଛି ସବୁ ମନରେ ଯାହା ବି ଟେନସନ୍ ଥିଲା ଏବେ ଧୀରେ ଧୀରେ ଶାନ୍ତ ହେବାର ଲାଗିଛି ଏବଂ ସବୁ ଦୁଃଖ କଷ୍ଟ ଧୀରେ ଧୀରେ ହଟିଯିବା ଭଳିଆ ଅନୁଭୂତି ଆମେ ପାଇଛୁ, ତାକୁ ବର୍ଣ୍ଣନା କରିବା ଆମ ଦ୍ୱାରା ସମ୍ଭବ ନୁହଁ। ମୁଁ ଟିକେ ଭାବପ୍ରବଣ ହୋଇଗଲି, ତେଣୁ ଭାବପ୍ରବଣର ଯେଉଁ ଆନନ୍ଦ ଅଶ୍ରୁ ରହିଲା ପାଇଁ ବହୁତ ମୁଁ ଖୁସି ଥିଲି, ମୋର ବହୁତ ପରିବର୍ତ୍ତନ ହୋଇଛି। ବହୁତ ଭଲ ଭଲ ପ୍ଲାଟଫର୍ମ, ସମସ୍ତଙ୍କୁ ଭଲ ଲାଗିବ ବା ଲାଗୁଛି, ଭଲ ନ ଲାଗିଲେ ତ ଆସିପାରିବାନି, ଆମେ ଭଲ ନ ଲାଗିଲେ ଆମର କିଛି ଇମ୍ପ୍ରୁଭ୍ ନହେଲେ ଆସିପାରିବାନି। ଆଉ ବହୁତ କିଛି ମୋର ଇମ୍ପ୍ରୁଭ୍ ମଧ୍ୟ ହୋଇଛି, ମୋ କମ୍ପାନୀ ଚାଲୁଛି, ଭଲ ଚାଲୁଛି। ସେଭେନ୍ ସି କଲା ପାଖରୁ ମୋତେ କମ୍ପାନୀରେ କୌଣସି ଜଣାପଡ଼େନି, କାମ ହୋଇଯାଏ ହେଉଛି, ବହୁତ ଭଲ ଫିଲିଂ ଭିତରେ ମୁଁ ବହୁତ କିଛି ପାଇଛି, ଅନୁଭବ କରିଛି, ୟୁନିଭର୍ସକୁ ମଧ୍ୟ ମୁଁ କନେକ୍ଟ ହୋଇଥିଲି, ବହୁତ କିଛି ଉପକୃତ ହୋଇଛୁ। ମୁଁ ତ କହିବି ମୋର ମାନେ ଫାଷ୍ଟରେ ରାଗ ଥିଲା ଆଉ ବିରକ୍ତିଭାବ ଆସୁଥିଲା, ସେଗୁଡ଼ାକ ଦୂରେଇ ଯାଇଛି ଆଉ ଭଲ ଲାଗୁଛି। ଆଉ ଗୋଟେ ମାନେ ମିରାକିଲ୍ ହେଇଛି, ଏମିତିକି ଯେ ମୁଁ କେବେ ଭାବିନଥିଲି କିନ୍ତୁ ତାହା ସମ୍ଭବ ହୋଇପାରିଛି ଏଇ ସେଭେନ୍ ସି ଦ୍ୱାରା। ଆଉ ମୋତେ ଆଗରୁ ଥଣ୍ଡା ବି ଧରୁଥିଲା, ଥଣ୍ଡା ପାଣିରେ ଗାଧେଇଲେ ମୋତେ ତ 100 ଛିଙ୍କ ଦିନକୁ ହେଉଥିଲା, କିନ୍ତୁ ଏବେ ସାର୍ ଏଇ ପ୍ରୋଗ୍ରାମ୍ରେ ସାର୍ କହିଥିଲେ ଯେ ସମସ୍ତେ ଥଣ୍ଡା ପାଣିରେ ଗାଧେଇବ, ମୁଁ ବି ଥଣ୍ଡା ପାଣିରେ ଗାଧୋଉଛି, ସକାଳୁ ଗାଧାଏ। ଆଉ ଥଣ୍ଡା ପାଣିରେ ଗାଧେଇବା ଦ୍ୱାରା ମୋର କୌଣସି ଦିନ ମୋତେ ଥଣ୍ଡା ବି ଟିକେ ଧରିନି କି ମୁଁ କିଛି ବି ହେଲ୍ଥରେ କଷ୍ଟ ପାଇନି। ଆଉ ମୋ 16 ମାସର ଝିଅ ସିଏ, ତାକୁ ବି ମୁଁ ଥଣ୍ଡା ପାଣିରେ ଗାଧେଇ ଦେଉଛି ଆଉ ତାକୁ ବି ଟିକେ ବି ଥଣ୍ଡା ନାହିଁ। ଯାହା ହଉ ସାର୍, ଯୋଗେନ୍ଦ୍ର ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଉ ଗୋଟେ କଥା କହିବି, ମୁଁ ଏମିତି ଛୋଟ ବଡ଼ ବହୁତ କିଛି ଆଚିଭ୍ କରିସାରିଛି, ପାଇଛି। ମୁଁ ମୋ ନିଜର ଅନୁଭୂତି କହୁଛି, ମୋର BP ଡାଇବେଟିସ୍ ବହୁତ ବଢ଼ି ରହିଥାଏ, ମୁଁ ଭଲ ଥାଏ। ବର୍ତ୍ତମାନ 7C କଲା ପରେ ଏବେ ବହୁତ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି, ମନ ଶାନ୍ତି ଲାଗିଛି, ଦେହ ଭଲ ଅଛି, ରାଗ ଲାଗୁନାହିଁ, କ୍ରୋଧ ଆସୁନାହିଁ, ବିରକ୍ତି ଭାବ ବି ନାହିଁ, କମିଗଲାଣି। ବହୁତ କିଛି ପରିବର୍ତ୍ତନ ହେଉଛି, ଯାହାକି ମୁଁ ବ୍ଲଡ଼ ପ୍ରେସର ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୁଁ ମେଡ଼ିସିନ୍ ବନ୍ଦ କରିଦେଇଛି। ଯାହା ବି କମିଥିଲା ମୁଁ ନିଜକୁ ଫିଲ୍ କରୁଛି କି ମୋର ସବୁ ଠିକ୍ ହୋଇଯାଇଛି। ପ୍ରଥମ ଥର ପାଇଁ ଯେଉଁ 7C ହୋଇଥିଲା ସେଥିରେ ମୁଁ ଯୋଗ ଦେଇଥିଲି, ସେଥିରେ ମୋର ଅନେକ କିଛି ଲାଭ ମିଳିଥିଲା। ମୁଁ 24 ମେଡ଼ିସିନ୍ ଖାଉଥିଲି, ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତ ସେଇ 24 ମେଡ଼ିସିନ୍ ମୋର ପୁରାପୁରି ବନ୍ଦ ଅଛି। ଏଇଟା ମୋର
8 ମାସ ଖଣ୍ଡେ ମୋର ପାରାଲିସିସରୁ ଗୋଡ଼ ଗୁଡ଼ା ଫୁଲା କମି ଯାଇଛି ବହୁତ ଭଲ ଅଛି ପଜିଟିଭ ଥିଙ୍କିଂ ବି ବଢ଼ିଲା ତତ୍ସହ 16 ଦିନ ଭିତରେ ମୋର ପୁରୁଣା ଅଣ୍ଟା ବଥା ବି ଦୂର ହେଇଯାଇଛି ଗୋଇଠି ବଥା ଦୂର ହେଇଯାଇଛି ତତ୍ସହ ମୋ ୱାଇଫ୍ର ଚିଡ଼ିଚିଡ଼ା ସ୍ୱଭାବ ବି ଦୂର ହେଇଯାଇଛି ପିଲାମାନେ ବି ଶାନ୍ତଶିଷ୍ଟ ହେଉଛନ୍ତି ମାନସିକ ସ୍ତରରେ ଶାନ୍ତି ଆସିଛି ଆଧ୍ୟାତ୍ମିକ ସ୍ତରରେ ଫିଲିଂ ମାନେ ଠାକୁରଙ୍କ ପ୍ରତି ଭକ୍ତିଭାବ ଆସୁଛି ମାନେ ଯେଉଁ କଥା କଲାବେଳେ ସବୁବେଳେ ମୋର ଏଇ ଥ୍ରୋଟ୍ ପ୍ରୋବ୍ଲେମ୍ ଟିକେ ଥିଲା ବେଶୀ ଗୋଟେ ସେଣ୍ଟେନ୍ସ କହିବା ଆଗରୁ ମୋତେ ବାରବାର ମୋତେ ବ୍ରିଥିଂ କରିବାକୁ ପଡ଼ୁଥିଲା ଆଉ ଭଏସ୍ର ବି ଗୋଟେ ଚେଞ୍ଜେସ୍ ଆସୁଥିଲା ମାନେ କଥା ବେଶୀ ହେବି କିମ୍ବା ଥଣ୍ଡା ପାଣି ପିଇଦେବି ଶୀତ ଦିନରେ ମୋର ଭଏସ୍ ପୁରା ବସି ଯାଉଥିଲା କିନ୍ତୁ ଏବେ ତ ସେ ଜିନିଷ ୱାର୍କସପ୍ରେ ଯୋଗ ଦେଲା ଦିନଠୁ ମୋର ମୁଣ୍ଡ ବଥା ଏବଂ ଅଣ୍ଟା ବଥା ବହୁତ କିଛି ଘଟଣା ମୋର ବି ଟିକେ ଟିକେ ଘଟୁଛି ପଇସାପତ୍ର ରିକଭରି ହେଉଛି କି ବହୁତ ଗୋଟେ ଆତ୍ମସନ୍ତୋଷ ମିଳୁଛି ଏସବୁ ଜିନିଷ ଆଜ୍ଞା ମୁଁ ଉପଲବ୍ଧି କରିଛି ମୁଁ ବହୁତ ଖୁସି ଅଛି ଆଗରୁ ଏତେ ଖୁସିରେ ନଥିଲି ଯେଉଁଥିରେ କି ଜୀବନରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ରହିଛି ଯେପରିକି ଆର୍ଥିକ ସମସ୍ୟା ହେଉ ମାନସିକ ସମସ୍ୟା ହେଉ ବା ସ୍ୱାସ୍ଥ୍ୟ ସମସ୍ୟା ହେଉ ପ୍ରତ୍ୟେକଟି ସମସ୍ୟାର ସମାଧାନ ରହିଛି ୟା ଭିତରେ ସେଭେନ୍ ସିରେ ଜଏନ୍ କରିବା ପରେ ମୋର ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନ ମୁଁ ନିଜେ ପାଇସାରିଛି ଆଉ ସେଭେନ୍ ସିରେ ଯୋଗ ଦେଲା ପରେ ଯିଏ ଯୋଗ ଦେବେ ସିଏ ଜାଣିବେ ଏ ଯେଉଁ ଜିନିଷ ସେଭେନ୍ ସି କ'ଣ ସେଟା ତା ଦେହରେ ଯିଏ ଜଏନିଂ କରିବ ସେଟା ସିଏ ଜାଣିବ ପ୍ରକୃତରେ ୟା ଭିତରେ କିଛି ଗୋଟେ ଅଛି।